ଅଛି এটা ତମ ପାଇଁ ଲୁଗା ଏନା ରହିଛୁ ଆଚ୍ଛା ଗୋଟେ ଗୋଲେ ସବାର କେନା ଟିକେ ଥାଉ ଥାଉ କରି ଥାଉ ଭିତରେ ଥାଉ ଅଛି ହେଲା ଇଏ ପରିବା ସବୁ ମାନେ କେମିତି ତମ ବଡ଼ ଝିଅ ବଡ଼ ହେଲା ବଡ଼ି ବଡ଼ି ତା ପାମାର ନାହିଁ ବୁଲା ଆର ଫଟେଇ ଦେ ଆଉ ଯୋଉ ଆଉ ଦେଉଟି ଆଜି ଛୁଟି ଏଇ ଝିଅର ବୟସ କେତେ ତାକୁ ଏଇଟା ଆଇଲେ 6 ବର୍ଷ ଆରଟା ବଡ଼ଟା ଯୋଉଟା ବର୍ଷା ନାହିଁ ନେ ଯାଇକି ସେ ନାହିଁ ନା କଣ ସେ କହି ପାରୁନି ତ କଥା ନା କଣ ହେଲେ ଯେ ୟାକୁ ପଢ଼ିବ ସବୁ ରହିଲା ହେଲା ରଖିଦିଅ ବହି ଖାତା ଯାହା ଦରକାର ମାନେ କହିବ ଅସୁବିଧା ସୁବିଧା ବେଳେ କହିବ ହେଲା କିଛି ଅସୁବିଧା ନାହିଁ ସଦାବେଳେ ରହିବ ତୁମ ପାଖରେ ପଢ଼ିବୁ ନା ନା ବାଡ଼ି ବୁଝିଲ ନା ପଢ଼ିବୁ ଭଲ ନା ପଢ଼ିବୁ ହେଲା ବୁଝିପାରିଲୁ ନାଇଁ ଭତ୍ତା କ'ଣ କିଛି ମିଳୁଛି ନା ନାଇଁ କ'ଣ କହିଲୁ ପଢ଼ିବୁ ନାହିଁ ଏବେ ଆର ମାସରେ ଦେ ବୋଲି କହିଛି ପଢ଼ିବୁ ନାହିଁ କିଏ ମୁଁ ନେଇ ଯାଉଛି ଆର ମାସରୁ ଷ୍ଟାର୍ଟ ହବ ପଢ଼ିବୁ ଦିନ ହେଲା ଏଇଟା କ'ଣ ତମ ନିଜ ଜାଗା ତ ଆଉ ଏନେ କୁଆଡ଼େ ଯାଉଥିଲ କୁଆଡ଼େ ଯାଉଥିଲୁ ମତେ କଳ ଆଣିବି ହଉ ଛାଡ଼ିଦେବୁ ଆମେ ଗଲା ବେଳକୁ ସବୁ ପରିବା ପରିବା ରଖିଦିଅ ଘରେ ଗଲାବେଳେ ପାଣି ଗଳୁଛି ବୋଲି କହୁଥିଲ ନା ପାଲଟା ମିଳିଲାନି ଖୋଜୁଥିଲୁ ଆମେ ନେକ୍ସଟ ଟାଇମ୍ ଆଣିଦେବୁ ପାଲ ଇନ୍ଦିରା ଆବାସ ପାଇଁ ଆପ୍ଲାଏ କରିଛନ୍ତି ପରା ଆସିବ ଆସିବ ଇଲେକ୍ସନଟା ହେଉଛି ନିହାତି ଆସିବ ଆଉ ରୋଷେଇ କେମିତି କରିଦେବା ନାଇଁ ଚୁଲାରେ ଆର ଜଣ କହିବି ପଡ଼େ ଖାଲି ଆସିବେନି ଆମେ ଭାବି ସେ ଆସିବେ ଅଛନ୍ତି ବୋଲି ଆମେ ମାନେ ଆଉ ୟା ପରେ ଦେଲା ୟା ପରେ ପାଲଟା ଦେଇଦିଅ ପାଲଟା ଦେଇଦେବୁ ଆମେ କିଛି ଅସୁବିଧା ନାହିଁ ପାଣି ଗଳୁଛି ଆଉ କ'ଣ ସୁବିଧା ଅସୁବିଧା ଆମକୁ କହିବେ ଆମକୁ ଚିହ୍ନିଲେ ତ ନାହିଁ ସବୁ ତଳ ସାଇଡ଼୍ କ'ଣ ସୁବିଧା ଅସୁବିଧା ଆମକୁ କହିବେ କିଛି ଅସୁବିଧା ନାହିଁ ଯେତେବେଳେ ଯାହା ଦରକାର କହିବ ହେଲା ଆଉ ୟାଙ୍କର ଠିକ୍ ଅଛି ଏଇପଟେ ଆସ